ଓ କ'ଣ କରୁଛୁ କି ରେ? କ'ଣ କରୁଛୁ? ଟିଭି ଦେଖୁଛୁ? ନମସ୍କାର, ଜୟ ଜଗନ୍ନାଥ। ଆଜି ସନ୍ଡେରେ ଗୋଟେ ସ୍ପେଶିଆଲ ବ୍ଲଗ୍ଟେ ହେବ, ତ ଆଜି ବହୁତ ଗୁଡ଼ିଏ କାମ ହେବ। ଆଜି ଚାଲନ୍ତୁ ଦେଖିବା। ତ ଆଜି କଙ୍କଡ଼ାକୁ, ଏଇଟା କେଉଁ ମାଛ? ଏଇଟା ପ୍ରବଳ ଗରମ ହେଉଛି ବେ, ଚାଲିଛି କଥା। ତ ସେପଟେ ମାଛ ଭାଜ ଦେଇକି ମୁଁ ଆସୁଛି, ଏପଟେ ଗୋଟେ ଛୋଟିଆ କାମ ଗୋଟେ ଅଛି ସାରିବା। ତ ଏଇ ଦୁଇଟା ଏବେ ଗାଧୋଇବେ, ବହୁତ ଦିନ ତା ମାଧା ହେଇନି। ଦେଖ ରନି ଅନି ଗାଧୋଇବା ପାଇଁ ହେଉଛନ୍ତି, କେମିତି ଗାଧୋଇବା ପାଇଁ ଖୁସି ତାଙ୍କ ବେଲ୍ଟ। ମଜା ପଡ଼ିଯିବୁ, ଶୁଣେ ପଡ଼ିଯିବୁ। ହଁ ତ ବସିକି ମଜା ତ ଭୋକ ଲାଗିଲାଣି, ଚାଲନ୍ତୁ ଏବେ ଖାଇବା ଟିକେ। ତ ଭୋକ ଲାଗିଲାଣି ବହୁତ ଜୋରସରେ, ଖାଇବା ଦେବାରେ ତ ଟାଇମ ଅଛି, 5ଟା ହେଲାଣି। ଏମାନଙ୍କୁ ଗାଧା ଗାଧି ହେଇଯାଇଥିଲା, ଏଇମାନେ ସବୁ ଆଜି ଗାଧା ଗାଧି ଭଲ ରହିଥିଲା। ଆରେ ଫନି ଏପଟେ ଉପରକୁ ଆଜି ପୁରା ସୁନ୍ଦର ହେଇଯାଇଛି ପୁରା। ଆଉ ଚାଲ ଆଜିର ଭିଡ଼ିଓଟି ଏତିକି ଥିଲା। ତ କେମିତି ଲାଗୁଛି ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ।